ଶୀତ ଋତୁ ଆସିଲେ ମନ ଭିତରେ ଉଙ୍କି ମାରେ ସାଙ୍ଗସାଥୀ ମେଳରେ ବଣଭୋଜି କରିବାର ଆନନ୍ଦ। କାହିଁ କେତେ ଦୂରରୁ ସାଙ୍ଗସାଥୀ ହୋଇ ପର୍ଯ୍ୟଟକମାନେ ଛୁଟି ଆସନ୍ତି ପର୍ଯ୍ୟଟନସ୍ଥଳୀଗୁଡ଼ିକୁ। ଏହା ମଧ୍ୟରେ ଆମ ଓଡ଼ିଶାର ପର୍ଯ୍ୟଟନସ୍ଥଳ ଦର୍ଶନୀୟ ସ୍ଥାନମାନଙ୍କରେ ଗଢ଼ି ଉଠେ ଜନସମାବେଶ, ଦେଖିବାକୁ ମିଳେ ଯାତ୍ରୀମାନଙ୍କ ଗହଳି। ଏମିତି ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନ ସ୍ଥାନମାନଙ୍କ ମଧ୍ୟରେ ପୁରୀ ହେଉଛି ଅନ୍ୟତମ ପର୍ଯ୍ୟଟନ ସ୍ଥାନ, ଯେଉଁଠି ପର୍ଯ୍ୟଟକମାନେ ମହାପ୍ରଭୁଙ୍କ ଦର୍ଶନ କରିବା ସହ ସମୁଦ୍ର ସ୍ନାନର ଆନନ୍ଦ ମଧ୍ୟ ନେଇପାରିବେ। ପୁରୀଠାରୁ ମାତ୍ର ଅଳପ କିଛି ବାଟ ଦୂରରେ ରହିଛି ମା' ରାମଚଣ୍ଡୀଙ୍କ ପୀଠ, ଯାହାକି ପୁରୀଠାରୁ ମାତ୍ର 25 କିଲୋମିଟର ଦୂର ହୋଇଥିବା ବେଳେ କୋଣାର୍କଠାରୁ ମାତ୍ର 7 କିଲୋମିଟର ଦୂରରେ ଅବସ୍ଥିତ ମା' ରାମଚଣ୍ଡୀଙ୍କ ପୀଠ, ଯାହାକି ମା' ରାମଚଣ୍ଡୀ ଭକ୍ତମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସମୁଦ୍ର ଦେବତାଙ୍କୁ ଜଗି ରହିଛନ୍ତି, ଯେପରି ସମୁଦ୍ର ପାଣି ତାଙ୍କୁ ଅତିକ୍ରମ କରି ଆଗକୁ ଯାଇପାରିବ ନାହିଁ। ତେଣୁ ମା' ଜଗତ ଜନନୀଙ୍କୁ ଦର୍ଶନ କରିବା ପାଇଁ ଅନତି ଦୂରରୁ ପର୍ଯ୍ୟଟକମାନେ ଛୁଟି ଆସନ୍ତି, ମାଙ୍କୁ ଦର୍ଶନ କରିବା ସହ ବଣଭୋଜିର ମଜା ମଧ୍ୟ ନେଇଥାନ୍ତି। ହେଲେ ପର୍ଯ୍ୟଟକମାନେ ଏହି ବଣଭୋଜି କରିଥାନ୍ତି ସତ, ହେଲେ ଛାଡ଼ି ଯାଇଥାନ୍ତି କୁଢ଼ କୁଢ଼ ଅଳିଆ ଆବର୍ଜନା। ଏହି ଆବର୍ଜନାକୁ ସଫେଇ କରିବା ନିମନ୍ତେ ଅଣ୍ଟା ଭିଡ଼ିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ଷ୍ଟାର ଆସୋସିଏସନ। ସ୍ୱଚ୍ଛତା ହିଁ ସେବା, ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ମା' ରାମଚଣ୍ଡୀ ପୀଠ ଏବଂ ବଣଭୋଜି ସ୍ଥଳକୁ ଅନୁଷ୍ଠାନର କର୍ମକର୍ତ୍ତାମାନେ ସଫେଇ କରିଛନ୍ତି। ଅନୁଷ୍ଠାନର ମାର୍ଗଦର୍ଶକ ଭାବେ ସତ୍ୟସ୍ୱରୂପ ନାୟକ ଯୋଗଦାନ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ସଭାପତି ପ୍ରକାଶ ଚନ୍ଦ୍ର ବେହେରା, ଉପସଭାପତି ରାଜେଶ କୁମାର ସ୍ୱାଇଁ, ସମ୍ପାଦକ କୃପାନିଧି ବେହେରା, ଉପସମ୍ପାଦକ ସୁଶ୍ରୀ ସ୍ମୃତି ରାଉତଙ୍କ ସହ କର୍ମକର୍ତ୍ତା କ୍ଷେତ୍ରମଣି ବେହେରା, ଶର୍ମିତା ଜେନା, ବିକିରା ବିଶ୍ୱାଳ, ରଞ୍ଜନା ହାତୀ, ପୂଜା ରାଉତ, ଓମପ୍ରକାଶ ନାୟକ, ପ୍ରକାଶ ଚନ୍ଦ୍ର ନାୟକ, ସରସ୍ୱତୀ ସାହୁ, ପ୍ରାଚୀ ନାୟକଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଯୋଗଦାନ କରି ସଫେଇ କାର୍ଯ୍ୟ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ। ସ୍ୱଚ୍ଛତା ହିଁ ଆମର ପରମ ଧର୍ମ, ତେଣୁ ଜୀବନର ଶେଷ ସମୟ ପର୍ଯ୍ୟନ୍ତ ଆମେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବୁ। ତେଣୁ ମା' ରାମଚଣ୍ଡୀଙ୍କ ଆଶୀର୍ବାଦ ନେଇ ଆମ ଅନୁଷ୍ଠାନ ପକ୍ଷରୁ ଏହି କାର୍ଯ୍ୟ କରୁଛୁ ବୋଲି କହିଛନ୍ତି ଅନୁଷ୍ଠାନର ସଭାପତି ପ୍ରକାଶ ଚନ୍ଦ୍ର ବେହେରା। ରାମଚଣ୍ଡୀ ମନ୍ଦିର ଏକ ପର୍ଯ୍ୟଟନସ୍ଥଳୀ, ବହୁତ ପର୍ଯ୍ୟଟନମାନେ ଏଠି ଭୋଜି କରିବା ପାଇଁ ଆସନ୍ତି, ଆଉ ବହୁତ ଅପରିଷ୍କାର ମଧ୍ୟ ବି କରିକି ଯାଆନ୍ତି। କଥା ହେଉଛି ଆମ ଆସୋସିଏସନ୍ ବା ସଂଗଠନ ତରଫରୁ ଆମେ ଆସିଛେ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ଆଜିଠୁ ବର୍ତ୍ତମାନ ଦେଖିବାକୁ ଯିବେ 50ରୁ ଉର୍ଦ୍ଧ୍ୱ ପିଲା ମଧ୍ୟ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ ଆସୁଛନ୍ତି, ଏହାକୁ ଆମେ ଜାରି କରିକି ରଖିବୁ। ସ୍ୱଚ୍ଛତା ହିଁ ଆମର ସେବା। ଆମର ସଂଗଠନ ତରଫରୁ ଉପସଭାପତି ରାଜେଶ ଭାଇ ବି ଅଛନ୍ତି, ତାଙ୍କ ସହିତ ସମ୍ପାଦକ ଆମର ସ୍ମୃତି ରଞ୍ଜନ ରାଉତ ସହିତ ଅଛନ୍ତି, ମୁଖ୍ୟ ଦ୍ରଷ୍ଟା ସତ୍ୟସ୍ୱରୂପ ସାର। ଆମର ଉଦ୍ଦେଶ୍ୟ ହେଉଛି ପରିବେଶ କିପରି ସଫା ରହିବ, ସ୍ୱଚ୍ଛତା ହିଁ ସେବା ଆମର। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।